बहुमा तबे ଆପଣ ତ ଜାଣିଛନ୍ତି ଆପଣଙ୍କ ଭଣଜାଙ୍କ ଦେହ ଭଲ ନାହିଁ। ମୁଁ ଜାଣିଛି ରେ ମା ଦିଟା ଯାକ କିଡନୀ ଖରାପ ଅପରେସନ ନହେଲେ ସେ ମରିଯିବ। ଆଜି ନୁହେଁ କି କାଲି ନୁହେଁ 5 ବର୍ଷ ହେଲା अरे मुझे को मना कर किसे मदोरा मानिलानी से कोई गोटे झियो कुसे प्रेम करूथिला से झियो ताकू नाम देई चाली गला से दिन करू से दिन जानो हम दिदिरा करते झिया पटर भाईया पिया नहीं खाली मदोरा पीला अरे तारो किडनी खराब होनी तो हम कहां खराब होगा एबे कोन हो मामू घोसुची तो भागे रे जहां तब ताको भाग्य पूरा मो भाग्य से तो जोड़ी ही जाए ताको छाड़ते ले दुनिया में केही भी ना जानी छी ना वो सब जानी छी ଅଟକେ ବୋଲି କାହାଟା ଏଟା ମଣିଷ ନୁହେଁ ନା ଓ ମଣିଷକୁ ସେ କେତେ କଷ୍ଟ ଦେଇଛି ଏବେ ମା ତୁ କହ ରାସ୍ତା ଦେ ମାମୁ ରହିଯାଇଛି ସେ ଭୁଲ ହେଇଛି ଆରେ ତୋର ଆଗୁ କଣ ମୁଁ କଣ ଭୁଲ କଥା କହିଲି ଆରେ ବାପିଟାକୁ ଘରକୁ ପଠେଇବ ନା କାହିଁ ଏଟା ମଣିଷ ନୁହେଁ ନା ଇଏ କଣ ଅଭାବ ଅଛି କହିଲୁ ରୂପ ଗୁଣ ବହୁତରେ ତୋର ଅଭାବ ଅଛି ଆରେ ତୁ ଚାହିଁଲେ ତୋ ପାଦ ତଳେ କେତେ କେତେ ସୁଖ ମିଳିଛି ଚଣ୍ଡୀ ସବୁ ସୁଖ ଆଜି ଛାଡ଼ି ଯାଇଛି ମୋର ସବୁ ସୁଖ ଦୁନିଆରେ ମୋର ଆଉ କିଛି ଆପଣ ସାହାଯ୍ୟ କରନ୍ତୁ ବାବୁ ମୋର 10 ଲକ୍ଷ ଟଙ୍କା ନିହାତି ଦରକାର କେମିତି ହେଲେ ଆପଣ ମୋତେ ଟଙ୍କା ଦିଅନ୍ତୁ ବାବୁ ଦେବ ତ ତତେ ନେଇ ବନ୍ଧା ପକେଇ ତ ଏପଟେ ପୋଲିସ ଗଲା ସେପଟେ ଚୋର ଆଉ ତୋର 5,000 ହେଇଛି ନା 10,000 ହେଇଛି ପୁରା 10 ଲକ୍ଷ ଟଙ୍କା अरे एते टଙ୍କା କିଏ କାହିଁକି କାହାକୁ ସାହାଯ୍ୟ କରିବ କେହି କରିବେନି ନା କେହି କରିବେନି ତାହେଲେ ଏବେ କଣ ହବ ମାମୁ ଅତିଥିଟା ମରିବ ଉପାୟ କଣ ଅଛି କହୁନୁ ଅକ୍ଷିରର ଏମିତି କୁହନ୍ତୁନି ମାମୁ ନା ସମସ୍ତଙ୍କ ଭାଷା ଅକ୍ଷିରର ରୋଲ ନାହିଁ ତମ ପାଖରେ ଆସି ପହଞ୍ଚି ମାମୁ ମୁଁ ତମକୁ ହାତ ଯୋଡୁଛି ବାବୁ ଦୟାକରି ମୋତେ କିଛି ଟଙ୍କା ଦିଅନ୍ତୁ ତା ନହେଲେ ମୋ ସ୍ୱାମୀ ମରିଯିବେ ମାମୁ ଆପଣ କଣ ମୋତେ ଟଙ୍କା ଦେଇପାରିବେନି ଦେଖନ୍ତୁ ବାବୁ ଆପଣ ଯାହା କହିବେ ମୁଁ ସେଇଆ କରିବି ଜୋତାଟାକୁ ତ ମେଣ୍ଢାକିଆ ନାନୀ କଣ ଜୋତାଟା ଇଆଡ଼େ କଣ କଲା କହିଲ ଯୋଉଦିନ ନୂଆ କିଣିଗଲି ମାନେ ମଇଳା ଟିକେ ହେଇଗଲା ମୁଁ ପୁରୀ ପିନ୍ଧିକି ପଳେଇ ଆସିଲି ସେ କଣ କଲା ବ୍ରସ୍ ମାରିଦେଲା ଯୋଉ ବ୍ରସ୍ ମୋ ବଢ଼ିଆ ବସି ଦେଲାନି କି ଏମିତି ଦେଖାଗଲା ଆଜ୍ଞା ମୁଁ କଣ କହୁଥିଲି କି ମୋର 10 ଲକ୍ଷ ଟଙ୍କା ଦରକାର ଥିଲା ମାଲ ଅଛି ବା କଣ କହିଲେ ଆଜ୍ଞା ମୁଁ ଶୁଣିଥିଲି ଆପଣ କୋଉଠି ବେକାରୀ ଝିଅକୁ ଚାକିରି ଦଉଛନ୍ତି କଣ କହିଲେ ଆଜ୍ଞା ହଁ ହ୍ୟାଲୋ
ଓ ବହୁ ତମେ କି ଦେବ ନା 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 ଆଜ୍ଞା ମୁଁ ଆଜ୍ଞା ଭଦ୍ର ଲୋକ ମତେ ଏ କଥା କରନି ରଖୁ ଯାଇକା ଅଣ୍ଟାକେ ରୋଜଗାର 10 ଲକ୍ଷ ଟଙ୍କା ଆଜ୍ଞା ରଖ ମୁଁ ଭଦ୍ର ଲୋକ ଟଙ୍କା ପାଇଁ ମୋ ବହୁ ଇଜ୍ଜତ ବିକି ଦେବ ଏଇ